ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନା ତ କାହାକୁ ପଇସା ଆସୁଛି କାହାକୁ ନ ଆସୁଛି ଏକଥା ବି ଜାଣିଛନ୍ତି, କିନ୍ତୁ ଏ କାଳିଆ ଯୋଜନାରେ କିଛି ବଡ଼ ଚେଞ୍ଜେସ୍ ଆସିଯାଇଛି, ଯାହାକି ୱେବସାଇଟ୍ରେ କିଛି ଚେଞ୍ଜ ଆସିଛି। ତା ସହିତ ଆପଣମାନେ ଅନଲାଇନ୍ରେ ବି ଆବେଦନ କରିପାରିବେ। ଏମିତିକି ଯଦି ପୂର୍ବରୁ ଆବେଦନ କରିଛନ୍ତି, ଲିଷ୍ଟରେ ନାମ ଅଛି, କିଛି ନାମ ଭୁଲ ଭାଲ ହୋଇଯାଇଛି, ତେବେ ତାହାକୁ ମଧ୍ୟ ଏଡ଼ିଟ୍ ବି କରିପାରିବେ। ସବୁକିଛି ଅନଲାଇନ୍ରେ ହୋଇପାରିବ, ଯାହାକି ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେଖିବାକୁ ଯାଉଛି। ଆପଣମାନେ ଟିକିଏ ଜଷ୍ଟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଏଇ ଭିଡ଼ିଓ ଭାବୁଛି ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ଦେଖିବାକୁ ପାଇଥିବେ, ତେଣୁକରି ଲାଇକ୍ ତ ନିହାତି ଭାବରେ କରନ୍ତୁ। ଆଉ ବହୁତ ଜଲ୍ଦି ମଧ୍ୟ ଏ ଭିଡ଼ିଓ ଏମିତିକି ଅଲଗା ଚ୍ୟାନେଲ୍ରେ ମଧ୍ୟ ଆସିବ। ସବୁଠାରୁ ଓଡ଼ିଶାର ଗୋଟେ ବଡ଼ ଚୋର ୟୁଟ୍ୟୁବର ଅଛି, ଯାହାର ନାମ ଅଛି ନରସିଂହା କ୍ରିଏସନ୍ ପ୍ରେଜେଣ୍ଟସ୍। କାହିଁକିନା ଭାବି ଭାବି ବହୁତ ଥର ଭାବିଲେ ୟାର କହିଦେଉଛି, କାହିଁକିନା ଏତେ ବଡ଼ ଚୋରଟେ ସେ। ତ ଯାହା ବି ହଉ, ଯେତେବେଳେ ମୁଁ କିଛି ବି ଭିଡ଼ିଓ ବନେଇବି, ଭାଇ ଟପିକ୍ ତ ବନେଇବ, ଛାଡ଼ ସେମ୍ ଟପିକ୍ ବନେଇବ, କିଛି ଚଳିବ ନାହିଁ ସେମିତି କିଛି ନାହିଁ କି ଆମେ ଯେ ଟପିକ୍ ବନେଇବା ସେ ଟପିକ୍ ସେ ନ ବନାଉ, ସେମ୍ ଟପିକ୍ ବନାଉଛି ବନାଉଛି ଡାଇରେକ୍ଟ ସେ। ମୁଁ ଯେକୌଣସି ଯାହା ବି ଥମ୍ନେଲ୍ ବନାଉଛି, ଯାହା ବି ଲେଖୁଛି, ସେମ୍ ଟୁ ସେମ୍ ଲେଖୁଛି। ଏମିତି ଥମ୍ନେଲ୍ରେ ମୁଁ ଯେକୌଣସି ଫଟୋ ବି ୟୁଜ୍ କରୁଛି, ସେ ଫଟୋକୁ ବି ମଧ୍ୟ ଚୋରି କରିନେଉଛି। ତ ସେ ଚୋରକୁ ଆପଣ କ'ଣ କହିବେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଆମେ ଆସିବା ଟପିକ୍ ଉପରକୁ। ତ ନର୍ମାଲି ଆପଣ କାଳିଆ ଯୋଜନା ଯେଉଁ ୱେବସାଇଟ୍ ଅଛି, କାଳିଆ .co.in, ସେଇ ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ତ ଯେପରି ଓପନ୍ କରିବେ, ଦେଖନ୍ତୁ ଆପଣ ସାମ୍ନାରେ କିଛି ସାଇଟ୍ ଯେଉଁ ଚେଞ୍ଜ ହେଇଛି, କିଛି ନୂଆ ଆସିଛି ଦେଖନ୍ତୁ, ଯେଉଁଟାକି ଦେଖିପାରୁଥିବେ ଗୋଟେ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍, ଆଉ ଗୋଟେ ଅଛି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ତ ଏଇ ଅବଜେକ୍ସନ୍କୁ ପ୍ରଥମେ ଆମେ ଆସିବା, ତାପରେ ଆପଣ କିପରି ଆବେଦନ କରିବେ ଦେଖିବା। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଏଇଠି ଅବଜେକ୍ସନ୍ରେ କ'ଣ ଆସୁଛି, କାଳିଆ ଆଇଡ଼ି, ତା ସହିତ ଆପଣ ସ୍ୱ ଲେଖିଛି। ତ ଏଇ ଆପଣ କାଳିଆ ଆଇଡ଼ି କ'ଣ, ତ ନର୍ମାଲି ପୂର୍ବରୁ ଆମକୁ କୌଣସି ଆଇଡ଼ି ନ ମିଳିଥିଲା, ଯେଉଁମାନଙ୍କର ଲିଷ୍ଟ ନାମ ଥିଲା। ତ ଏଇ କାଳିଆ ଆଇଡ଼ି ଆପଣ କେଉଁଠୁ ପାଇବେ, ଯେଉଁଟାକି କାଳିଆ ଆଇଡ଼ି ପାଇବା ପାଇଁ ଆପଣ ସେଇ ୱେବସାଇଟ୍କୁ ଆସିବେ। ୱେବସାଇଟ୍ରେ ଏଇଠି ଯେଉଁ ଥ୍ରୀ ଲାଇନ୍ ଦେଖିପାରୁଥିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ନର୍ମାଲି ଆପଣଙ୍କର ହିତାଧିକାର ଆସେ, ଯେଉଁଭଳିଆରେ ଆମେ ସମସ୍ତେ ଲିଷ୍ଟ ଦେଖନ୍ତି, ଆପଣ ସମସ୍ତେ ଜାଣିଥିବେ ଲିଷ୍ଟ ଦେଖିବା ପାଇଁ। ତ ଏଇ ହିତାଧିକାରରେ ଆସିଲା ପରେ କ୍ଲିକ୍ କରିବେ ଏଇଠି, ତେବେ ଆପଣଙ୍କ ସାମ୍ନାରେ ପୂର୍ବରୁ ଆସୁଥିଲା ଥାର୍ଡ ଫେଜ୍ ଲିଷ୍ଟ। ତ ଏଠି ଆପଣ ଥାର୍ଡ ଫେଜ୍ ହଟିଯାଇଛି, ଯେଉଁଟାକି ସମସ୍ତ ଲିଷ୍ଟ ପଳେଇ ଆସିଛି। ତେବେ ଏଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିବେ, ଧରାଯାଉ ମୋ ବାଲେଶ୍ୱର। ତାପରେ ଆପଣ ଯେଉଁ ବ୍ଲକ୍ ଥିବେ ସେଇ ବ୍ଲକ୍ରେ କ୍ଲିକ୍ କରିବେ, ତେବେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଥିବ ସେଇ ଗ୍ରାମ ପଞ୍ଚାୟତ କ୍ଲିକ୍ କରିବେ, ଲାଷ୍ଟରେ ଆସୁଛି ସ୍ୱ ବୋଲିକି। ତ ଆପଣ ସ୍ୱରେ କ୍ଲିକ୍ କରିବେ, ତେବେ ଆପଣ କେଉଁଥିରେ, ଯଦି ଆପଣ ଚାହୁଁଥିବେ ଯେଉଁ ଅଛି ସ୍ମଲ୍ ଏବଂ ଚାଷୀ କ୍ଷୁଦ୍ର ଚାଷୀ, ନହେଲେ ଆପଣ ଯଦି ଲ୍ୟାଣ୍ଡଲେସ୍, ଯେଉଁଟାକି ଆପଣଙ୍କର ଭୂମିହୀନ, ତ ଏଇ PDF ଦେଖିବେ, ଦୁଇଟା PDF। ତ ଝରା ମୁଁ ଫାଷ୍ଟ ଆପଣ ଗୋଟିଏ କହିଦେଉଛି, ତ ଏଇ PDFରେ ଆପଣ କ୍ଲିକ୍ କରିନେବେ, ଯେକୌଣସି ଯାହା ଦେଖିବା ପାଇଁ ଚାହୁଁଥିବେ। ତ ଆପଣ ଯେଉଁଥିରେ ଆପଣ ଆବେଦନ କଥା ଜାଣିଥିବେ, ଯେଉଁଥିରେ ଆପଣ ନାମ ଥିଲା, ତ PDF ଦେଖିବା ପାଇଁ ଏଇ ଯେଉଁ ଅଛି ଅଛି ଯେଉଁ ସରି କ୍ୟାପ୍ଚା ଅଛି, କ୍ୟାପ୍ଚା ଦେଖି ସବମିଟ୍ କରିନେବା, ମୁଁ ଦେଖାଇଦେଉଛି। ଫ୍ରେଣ୍ଡସ୍, କ୍ୟାପ୍ଚା ଦେଇଦେଲା ପରେ ସବମିଟ୍ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିନେଲି। ଯେପରି ସବମିଟ୍ରେ ଆପଣ ସାଙ୍ଗେ PDF ଡାଉନଲୋଡ଼, ତ PDF ଡାଉନଲୋଡ଼ କରିନେବା। ତ ଏଇଠି ଦେଖନ୍ତୁ ନୂଆ ଅପସନ୍, ଯେଉଁଟାକି ପୂର୍ବରୁ ଆଗରୁ ନଥିଲା, ସମସ୍ତଙ୍କ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ତ ସେଇମାନଙ୍କର ଦେଖିପାରୁଥିବେ କେଉଁଠି ନାଁ ସିଧାର, ଆପଣଙ୍କ ଭିଲେଜ୍ ନେମ୍, ବେନିଫିକାର ନେମ୍, ଫାଦର ନେମ୍ ମ୍ୟାଟର ପଳାଉଛି, କିନ୍ତୁ ଦେଖନ୍ତୁ ଗୋଟେ କାଳିଆ ଆଇଡ଼ି ଗୋଟେ ମିଳିଯାଉଛି। ତ ଏଇ କାଳିଆ ଆଇଡ଼ି ଆପଣ ଯେତେବେଳେ ଏଡ଼ିଟିଂ କରିବାକୁ ଯାଉଥିବେ, ଏଇ କାଳିଆ ଆଇଡ଼ି ସେତେବେଳେ କାମରେ ଆସୁଛି। ତ ଧରାଯାଉ ଯେକୌଣସି ଗୋଟେ କାଳିଆ ଆଇଡ଼ି ମୁଁ ନେଇନେବି, ନେଇକି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଆପଣ, କିନ୍ତୁ ଏଇଟା ଗୋଟିଏ କାଳିଆ ଯୋଜନାର ଗୋଟେ ବଡ଼ ମିଷ୍ଟେକ୍, ଯେଉଁଥିରେ କି ଏଥିପାଇଁ ଆପଣଙ୍କୁ କୌଣସି କ୍ଷେତ୍ରରେ ଏଡ଼ିଟ୍ କରିବାକୁ ହେଲେ କମସେ କମ୍ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବା ଦରକାର, ଯାହାଫଳରେ ନହେଲେ ହେବ କେହି ବି କାହାର ବି କିଛି ବି ଏଡ଼ିଟ୍ କରିଦେବ। ତ ତେଣୁକରି ଏଇଟା ବଡ଼ ମିଷ୍ଟେକ୍, ଆଶା କରୁଛି ସମସ୍ତ ନିହାତି ବହୁତ ଜଲ୍ଦି ମଧ୍ୟ ଏହା ବି ଆସିଯିବ ବୋଧେ। ତ ଦେଖନ୍ତୁ ଯେଉଁ ଆମେ ପୂର୍ବକୁ ପୁଣି ପଳେଇ ଆସିବା, ଆପଣ ଜାଣିପାରିଲେ କାଳିଆ ଆଇଡ଼ି କିପରି ମିଳିବ, ସମସ୍ତେ ଜାଣିପାରିଲେ କାଳିଆ ଆଇଡ଼ି ପାଇଗଲେ। ତେବେ କଥା ରହୁଛି ଅନଲାଇନ୍ ଆପ୍ଲାଏ କିପରି କରିବା, ତ ଏଇଠି ଯେଉଁ ଆମ ଅବଜେକ୍ସନ୍ ପାଇଁ, ତ ଏଇଠି କାଳିଆ ଆଇଡ଼ି ମାଗିଥିଲା, ତ ମୁଁ ବି ମଧ୍ୟ ଆପଣ ଗୋଟେ ଏଇଠି କାଳିଆ ଆଇଡ଼ି ଦେଇକି ଦେଖାଇଦେବି, ଆପଣ ଜାଣିପାରିବେ କେଉଁ ଭଳିଆର କାଳିଆ ଆଇଡ଼ିଟା ମୁଁ ଦେଖାଇଦେଉଛି। ଚଲୋ ଠିକ୍ ଅଛି, ମୁଁ ଯେକୌଣସି ଗୋଟେ କାଳିଆ ଆଇଡ଼ି ନମ୍ବର ଦେଇଦେଇଛି, ତାପରେ ସୋରେ କ୍ଲିକ୍ କରିନେବା। ଯେପରି ସୋରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏଡ଼ିଟ୍ ପେଜ୍କୁ ପଳେଇ ଆସିବ, ଯଦି ଯାହାର କୌଣସି ଭୁଲ ଥିବ ସେଇମାନେ ସେଇଠି ଅନଲାଇନ୍ରେ ଏଡ଼ିଟ୍ କରିପାରିବେ। କିନ୍ତୁ ଏଇଠି ଗୋଟେ ମିଷ୍ଟେକ୍, ଯଦି ଆମେ ସୋରେ କ୍ଲିକ୍ କରୁଛେ, ଅଟୋମେଟିକ୍ ଯେଉଁ ବ୍ୟକ୍ତିରେ ଆମେ ଏଡ଼ିଟ୍ କରିବା ଯାଉଛେ, ତାଙ୍କୁ ଗୋଟେ ମୋବାଇଲ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବା ଦରକାର। ତେବେ ପାସୱାର୍ଡ଼ ମାଧ୍ୟମରେ ହେଇଥିଲେ ବହୁତ ବେଟର୍ ହେଇଥାନ୍ତା, ସିକ୍ୟୋର୍ ରହିଥାନ୍ତା, ଯାହାଫଳରେ ଏମିତି ଚାହିଁଲେ ମୁଁ ଏଇଠି ଯାହାର ପାଇଲେ ତା'ର ପୁଣି ଏଡ଼ିଟ୍ କିଛି ବି କରିଦେଇପାରିବି। ତେଣୁକରି ଦେଖନ୍ତୁ କ'ଣ ଆପ୍ଲିକେସନ୍ ଆମେ ଏଡ଼ିଟ୍ ମାଗୁଛି, ଏଡ଼ିଟ୍ କରିକି ଯଦି ଆମେ ସବମିଟ୍ରେ କ୍ଲିକ୍ କରୁଛେ, ଅଟୋମେଟିକ୍ ଆପଣ ଯାହା ଚାହିଁବେ ତାହା ମଧ୍ୟ ଏଡ଼ିଟ୍ କରିପାରିବେ। ତ ଇଏ ତ ଜାଣିପାରିଲେ ଏଡ଼ିଟ୍ କରିବା ପାଇଁ। ତେବେ ନୂଆ ଆବେଦନ କରିବା ପାଇଁ, ନୂଆ ଆବେଦନ କରିବା ପାଇଁ କ'ଣ ନା, ପୁଣି ଆମେ ମେନ୍ ହୋମ୍ ପେଜ୍କୁ ପଳେଇ ଆସିବା, ଯେଉଁଟାକି କାଳିଆ ୱେବସାଇଟ୍ର ହୋମ୍ ପେଜ୍ ଥିଲା, ଖୋଲୁନି, ଓକେ, ହୋମ୍ ପେଜ୍କୁ ପଳେଇ ଆସିବା। ଆସିଲା ପରେ ଏଇଠି ଆପଣ ଦୁଇଟି ଅପସନ୍, ଗୋଟେ ତ ଅବଜେକ୍ସନ୍ ଜାଣିପାରିଲେ ଏଡ଼ିଟ୍ କରିବା ପାଇଁ, ଆଉ ଗୋଟେ ରହିଲା ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍। ତ ଏଇଠି କ୍ଲିକ୍ କରିବା, ଏଇଠି ଯେପରି କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଆଧାର ନମ୍ବର, ତା'ପରେ ସୋ। ତ
ଏଇଠି ଆଧାର ନମ୍ବର ଯଦି ଆପଣ ପୂର୍ବରୁ ଆବେଦନ କରିଥିବେ ତେବେ ଆଉଥରେ ଆପଣଙ୍କ ଆଧାର ନମ୍ବର ଦେବେ ସେଇଟା ନେବନି। ଯଦି ସ୍ୱାମୀଙ୍କ ନାମର କରିଥିବେ ରିଜେକ୍ଟ ହେଇଥିବ ପଇସା ଆସିନି ତେବେ ସ୍ତ୍ରୀଙ୍କ ନାଁରେ କରନ୍ତୁ। ଯଦି ସ୍ତ୍ରୀଙ୍କ ନାମରେ ଥିଲା ତେବେ ସ୍ୱାମୀଙ୍କ ନାମରେ କରନ୍ତୁ। ତ ଏଇଠି ମୁଁ ମଧ୍ୟ ଗୋଟେ ଏକ୍ଜାମ୍ ଥ୍ରୁର ଆଧାର ନମ୍ବର ଦେଇକି ସୋ କରିକି ମଧ୍ୟ ଦେଖାଇ ଦେଉଛି। କିନ୍ତୁ ଅଲରେଡ଼ି ମୁଁ ଗୋଟେ ଏକ୍ଜାମ୍ ଥ୍ରୁର ମୋ ଆଧାର କାର୍ଡ଼ ଦେଇଦେଇଛି। ତାପରେ ସିମ୍ପଲି ଆମେ ଏଠି ସୋରେ କ୍ଲିକ୍ କରିବା। ତ ଯେପରି ସୋରେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ପଳେଇ ଆସୁଛି। ଏଇଠି ଆପଣଙ୍କ ଯାହାର ନାମ ଥିବ ତାଙ୍କ ନାମ ଦେଇଦେବେ, ଫାଦର୍ସ ନେମ୍ ନହେଲେ ହଜବେଣ୍ଡ ନେମ୍ ଦେଇଦେବେ। ତ ପୁରା ଡିଟେଲ୍ସ ମଧ୍ୟ ମୁଁ ଆପଣ ଦେଖାଇ ଦେଉଛି। ତାପରେ ମେଲ୍ ଫିମେଲ୍ ଯାହା ବି ଦେଇଦେବେ, ଆପଣଙ୍କର ବ୍ୟାଙ୍କ କେଉଁ ବ୍ୟାଙ୍କରେ ସିଲେକ୍ଟ କରିନେବେ, ଯେକୌଣସି ବ୍ୟାଙ୍କ ଦେବା ପାସ୍ବୁକ୍ ଦେଇଦେବେ। ତାପରେ ଆପଣ କେଉଁ ବ୍ରାଞ୍ଚ ସିଲେକ୍ଟ କରିନେବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, IFSC କୋଡ଼ ଦେଇଦେବେ, ଆପଣଙ୍କ ଆକାଉଣ୍ଟରେ ଯେଉଁ ନାମ ଅଛି ତାହା ଦେଇଦେବେ। ଏଇଠି ଗୋଟେ ମୋବାଇଲ୍ ନମ୍ବର ଦେବେ, ଯଦି ମୋବାଇଲ୍ ନମ୍ବର ଆପଣଙ୍କ ନାହିଁ ତାହେଲେ ଦେଖିପାରୁଥିବେ 0000 ଏମିତି କେତେଟା ଜିରୋ ଦେଖିପାରୁଥିବେ, ସେତେଟା ଜିରୋ ମଧ୍ୟ ଦେଇଦେବେ। ଯଦି ଆପଣଙ୍କ ନାମର ଜମି ଅଛି ହଁ କି ନା, ତେବେ ନିଶ୍ଚିତ ଆପଣ ଏଠି ହଁ ୟେସ୍ ନା କରିଦେବେ। ତେବେ ଫାର୍ମର ଟାଇପ୍ ଯଦି ଆପଣ ଏଇଠି ସିଲେକ୍ଟ କରିନେବେ କ'ଣ ନା, ଆପଣ ସ୍ମଲ୍ ମାର୍ଜିକାଲ୍ ଲ୍ୟାଣ୍ଡଲେସ୍, ଯଦି ଆପଣ ଲ୍ୟାଣ୍ଡଲେସ୍ ଭୂମିହୀନ କ୍ଷୁଦ୍ର ଚାଷୀ ନାମୱତ ଚାଷୀ, ତ ଏଇଠି ମଧ୍ୟ ଏସବୁ ସିଲେକ୍ଟ କରିନେବେ, ଆଡ୍ରେସ୍ ଦେଇଦେବେ, ସବମିଟ୍ କରିନେବେ। ବାସ୍ ଏତିକି କଲାପରେ ଆପଣ ଯେମାନେ ନୂଆ ଅଛନ୍ତି ସେମାନେ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ପୂର୍ବରୁ କ'ଣ ହେଉଥିଲା, ଆମେ ଗ୍ରୀନ୍ ଫର୍ମ ଭରିକି ପଞ୍ଚାୟତରେ ସବମିଟ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏଇଠି ଅନଲାଇନ୍ ପ୍ରୋସେସ୍ ଆସିଛି, ବହୁତ ବଢ଼ିଆ କଥା। ଅନଲାଇନ୍ ମଧ୍ୟ ଏଠି ଆପଣ ଆବେଦନ କରିପାରିବେ, କିନ୍ତୁ ଆପଣ ଆବେଦନ ହେଲା ବୋଲିକି ସଠିକ୍ ନୁହେଁ। ଯେତେବେଳେ ଆପଣ ଆପ୍ରୁଭ୍ କରିବେ ସେହି ସମୟରେ ଆଉ ସହିତ କିଛି ନୂଆ ଲିଷ୍ଟ ଆସିପାରିବେ, ଯାହାଫଳରେ ଆପଣ ପୁଣି ମଧ୍ୟ ସେ ଲିଷ୍ଟକୁ ପାଇପାରିବେ। ତ ଏଇଭଳି ଭାବରେ ଥିଲା କିଛି ପ୍ରୋସେସ୍ ଯାହାକୁ ମୁଁ ଆପଣଙ୍କୁ କହିଦେଲି। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ଭାବୁଛି ପ୍ରଥମ ଥର ପାଇଁ ଆପଣମାନେ ଏହିସବୁ ଜିନିଷ ଆମ ଚ୍ୟାନେଲ୍ରେ ଦେଖିବାକୁ ପାଇଥିବେ। କିପରି ଲାଗିଲା ମୋତେ ଜଣାଇବେ, ତା ସହିତ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ମୋତେ ଜଣାନ୍ତୁ। ଅନଲାଇନ୍ରେ ଯେଉଁମାନେ ଆବେଦନ କରିନାହାନ୍ତି ତାହା ମଧ୍ୟ ଆପଣମାନେ ଆବେଦନ ବି କରିନିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।